ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ସନ୍ଧ୍ୟାବେଳେ କିଛି ଗୋଟେ ଗରମା ଗରମ ଟେଷ୍ଟି ଟେଷ୍ଟି ନ ଖାଇଲେ କ'ଣ ସନ୍ଧ୍ୟାଟା ଭଲ ଲାଗେ? ଜମା ଭଲ ଲାଗେନି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ अच्छा। ବ୍ରେଡରୁ ଗୋଟେ ସୁନ୍ଦର ଜିନିଷ ନେଇ ଆସିଛି। ତ ଏଥିପାଇଁ ଆମେ ପ୍ରଥମେ ବନ୍ଧାକୋବି ଏବଂ ଧଣିଆ ପତ୍ରକୁ ଛୋଟ ଛୋଟ ଆକାରରେ କାଟି ଦେଇଛୁ। ଏବେ ଆମେ ସିଝା ଯାଇଥିବା ଆଳୁରେ କିଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧଣିଆ ପତ୍ର ଏବଂ ଅଳ୍ପ ସୋରିଷ ତେଲ ପକେଇ ତାକୁ ଭଲ ଭାବରେ ମିକ୍ସ କରିଦବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମିକ୍ସ ହେଇଯାଇଛି। ଏବେ ଏସବୁକୁ ସାଇଡରେ ରଖିଦବା। ତାପରେ ଏବେ ଗରମ କରିବା କରେଇରେ ତେଲରେ ଅଳ୍ପ ଜିରା ଏବଂ ସେଇ ଭଜା ଯାଇଥିବା କୋବି ଏବଂ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସବଜି ଗୁଣ୍ଡ ସବୁ କିଛିକୁ ପକେଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟିଦେବା। ସେଇଟା ହେଇସାରିଲା ପରେ ସେଥିରେ ଏବେ ପକେଇବା ଟମାଟୋ କେଚପ୍। ଟମାଟୋ କେଚପ୍‌କୁ ଭଲ ଭାବରେ ଘାଣ୍ଟି ଦେଇ ତାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ସେଟା ହେଇଗଲା। ତ ଏବେ ଆମେ ଯୋଉ ରଖିଥିବା ଆଳୁ ଚଟୁଣିକୁ ତାକୁ ଭଲ ଭାବରେ ଗୋଲାକାର ଏଇଭଳି ଭାବରେ ସେପ୍ ଦେଇଦେବା। ସେପ୍ ଦେଇ ସାରିଲା ପରେ ଏବେ ଆମେ ଗରମ କରିବା ତାୱାରେ ଅଳ୍ପ ତେଲ ଦେଇ ଦେଇକି ସେ ସବୁକୁ ଭଲ ଭାବରେ ଭାଜିଦେବା। ଭାଜିଦେଲେ ଏବେ ଆଉ ଆଳୁଟା ଭାଙ୍ଗିବନି ବ୍ରେଡରେ ଦେଲେ। ଏବେ ଆମେ କିଛି ଚିଜ୍‌କୁ ଏଇଭଳି ଭାବରେ କୋରିଦେବା। ଏବେ ସେଇ ଆମେ ତାୱାରେ ଯେ ତାୱାରେ ଆମେ କରିଥିଲେ ସେଇ ତାୱାରେ ଆଳୁ ବଡ଼ା ଏବଂ ଅଳ୍ପ ସେ ଯୋଉ କୋବି ଭଜା ଏବଂ ଚିଜ୍‌କୁ ଦେଇକି ତାକୁ ତା ଉପରେ ଆଉ ଗୋଟେ ବ୍ରେଡ୍ ଦେଇ ଦେଇକି ତାକୁ ଭଲ ଭାବରେ ତେଲ ପକେଇ ଦେଇକି ସେକିଦେବା। ଦେଖିପାରୁଥିବେ ଏଇଟା ଆମର କେତେ ସୁନ୍ଦର ଭାବରେ ହେଇଛି। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ନମସ୍କାର।